ମୁଁ ସ୍ମିତା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଲର୍ନ ଇନ୍ ପାଇପଲାଇନ ଚ୍ୟାନେଲକୁ। ଏହି ଚ୍ୟାନେଲରେ ଆମେ ପାଞ୍ଚ ଧାଡିରେ ମହାପୁରୁଷଙ୍କ ଜୀବନୀ ବିଷୟରେ ଜାଣନ୍ତି। ଯେତେବେଳେ ପାଞ୍ଚ ଧାଡିରେ ଜାଣନ୍ତି ଅଧିକା ଜାଣିବାକୁ ଇଚ୍ଛା ହୁଏ। ଯଦି ଅଧିକା ଜାଣିବାକୁ ଇଚ୍ଛା ଅଛି କମେଣ୍ଟରେ ଜଣେଇବେ। ଆମେ କଣ କରିବା ନା 10 ଧାଡି 15 ଧାଡି ବା ଲମ୍ବା ଏସେ ମହାପୁରୁଷଙ୍କ ବିଷୟରେ ନେଇକି ଆସିବା। ତାହେଲେ ଆଜିର ଭିଡିଓରେ ଆମେ ଜାଣିବା ଆଉ ଜଣେ ମହାପୁରୁଷଙ୍କ ଜୀବନୀ ମାତ୍ର 5 ଧାଡିରେ। ଆଜିର ଭିଡିଓରେ କଥା ହେବା ଭିସେଣ୍ଟ ୟାନେଜ ପିଞ୍ଜନଙ୍କ ବିଷୟରେ। ଭିସେଣ୍ଟ ୟାନେଜ ପିଞ୍ଜନ ଜଣେ ସ୍ପାନିଶ ଅନୁସନ୍ଧାନକାରୀ ଏବଂ ନାବିକ ଥିଲେ। ସେ 1442 ମସିହାରେ କ୍ରିଷ୍ଟୋଫର କଲମ୍ବସଙ୍କ ପ୍ରଥମ ଜଳଯାତ୍ରାରେ ଅଂଶଗ୍ରହଣ କରିଥିଲେ। ସେ ନିନା ଜାହାଜର କ୍ୟାପ୍ଟେନ୍ ଥିଲେ। ପିଞ୍ଜନ ପରେ ଦକ୍ଷିଣ ଆମେରିକାର ଉପକୂଳର କିଛି ଅଂଶ ଅନୁସନ୍ଧାନ କରିଥିଲେ। ପ୍ରାରମ୍ଭିକ ସମୁଦ୍ର ଅନୁସନ୍ଧାନରେ ତାଙ୍କର ଭୂମିକା ତାଙ୍କୁ ଆଜି ବି ମନେ ପକାଯାଏ। ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣାଇବ। ଯଦି ଭଲ ଲାଗିଲା ଟିକେ ଲାଇକ୍ କରିଦେବ। ଭିଡ଼ିଓ ଅନ୍ୟମାନଙ୍କ ସହିତ ସେୟାର କର। ଚ୍ୟାନେଲକୁ